ଭାବ ନାହିଁ କେବେ ନିଜକୁ ଜ୍ଞାନୀ, ଅନ୍ୟମାନେ ତୁମ ଆଗେ ଅଜ୍ଞାନୀ। ଏକଥା ଭାବିବା ଉଚିତ ନୁହେଁ, କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ବି ଆମକୁ ଶିଖିବାକୁ ପଡ଼ିଥାଏ, ଆମକୁ ଶିଖିବାକୁ ପଡ଼ିଥାଏ। ରାବଣ ପ୍ରକୃତିରେ ଖଳ ଥିଲା, ମନ୍ଦ ବୁଦ୍ଧି ପାଞ୍ଚି ସୀତାଙ୍କୁ ହରିଲା। ଶେଷେ ରାମଙ୍କ ହସ୍ତେ ତା ମୃତ୍ୟୁ ହୋଇଲା। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ପ୍ରଭୁ ରାମଙ୍କୁ ଯେ ରାଜଶିକ୍ଷା ଦେଇ ଗୁରୁ ସାଜିଲା, ରାଜଶିକ୍ଷା ଦେଇ ଗୁରୁ ସାଜିଲା। ହଁ ଦର୍ଶକ ବନ୍ଧୁ, ରାବଣ ଖଳ ପ୍ରକୃତିର ହୋଇଥିଲେ ମଧ୍ୟ ସେ ପ୍ରଭୁ ରାମଚନ୍ଦ୍ରଙ୍କର ବି ଗୁରୁ ସାଜିଥିଲା। ତେଣୁ ଆମେ କାହାକୁ ହେୟ ମନେ କରିବା ଉଚିତ ନୁହେଁ। ଭଗବାନ ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଦେଇଛନ୍ତି ଏବଂ ଆମେ ସର୍ବଦା ସମସ୍ତଙ୍କ ଠାରୁ ସେଇ ଭଲ ଗୁଣକୁ ହିଁ ଅନୁକରଣ କରିବା, ସେଇ ଭଲ ଗୁଣକୁ ହିଁ ଶିକ୍ଷା କରିବା।